ନମସ୍କାର। ଆଜି ଡିସେମ୍ବର 16 ତାରିଖ, ବର୍ଷର ଶେଷ, 2025 ମସିହା। ଆଉ ଅଳ୍ପ ଦିନ ଭିତରେ 2026 ନୂଆ ବର୍ଷ ଆସିବ। ତା ପୂର୍ବରୁ ଲୋକମାନେ ବହୁତ ପ୍ରିପାରେସନ୍ ହୁଅନ୍ତି କି ଏ ବର୍ଷ ଆମର କିଛି ଖରାପ ଅଭ୍ୟାସ ବା ମନ୍ଦ ଅଭ୍ୟାସ ଯେଉଁ ସବୁ ଅଛି, ତାକୁ ଆମେ ତ୍ୟାଗ କରିବୁ, ନୂଆ ବର୍ଷରେ ନୂଆ କିଛି ଆରମ୍ଭ କରିବୁ, ନୂଆ ଅଭ୍ୟାସ ଆରମ୍ଭ କରିବୁ, ନୂଆ କିଛି ଆମେ ଗଢ଼ି ଦେଖେଇବୁ। ବହୁତ ପ୍ରତିଶ୍ରୁତି ଲୋକ ନିଅନ୍ତି। ମୁଁ କହିବାର ଉଦ୍ଦେଶ୍ୟ, ବହୁତ ଲୋକ କହନ୍ତି, ଏ ସେଇ ଲୋକମାନଙ୍କୁ ମୁଁ ଖୋଜୁଛି ଏବେ, ଯେ କୁହନ୍ତି ଆମେ ଓଡ଼ିଆ ଭାରି ବଢ଼ିଆ। କ'ଣ ପାଇଁ? ଆମେ ଭାରତ ବର୍ଷରେ ଏମିତି ଗୋଟେ ରାଜ୍ୟ, ଆମ ଯେଉଁ ଓଡ଼ିଶା ଲୋକମାନେ ଭାରି ବଢ଼ିଆ, ଗୋଟେ ଡିଫରେଣ୍ଟ ଦେଖେଇବାକୁ ଚାହାନ୍ତି। ସେ ଡିଫରେଣ୍ଟଟା କ'ଣ ଆଜ୍ଞା, ମୁଁ ସେଇଟା ଆପଣଙ୍କୁ ଦେଖେଇବାକୁ ଯାଉଛି। ବହୁତ କଷ୍ଟଦାୟକ ଘଟଣା କାଲି ଘଟିଛି ଯାହା ଆମ ସହିତ। ଘଟଣା ହେଉଛି, କାଲି ମୁଁ ଯାଇଥିଲି ଭୁବନେଶ୍ୱର ଗୋଟେ ନିମନ୍ତ୍ରଣ ବିବାହ ଭୋଜିରେ ଆଟେଣ୍ଡ କରିବା ପାଇଁ କି ସେ ମହାନ ଲୋକ ଥିଲେ, ତାକୁ ଯାହାକି କୁହାଯାଏ ଲେଡି ଆଇରନ୍ ମ୍ୟାନ୍, ବିଜେପିର ଜଣେ ସାଂସଦ, ତାଙ୍କ ନାଁ ଅପରାଜିତା ଷଡ଼ଙ୍ଗୀ, ତାଙ୍କ କନ୍ୟା ସନ୍ତାନର ବିବାହ ଉତ୍ସବ ଥିଲା। ମୋତେ ଗୋଟେ ନିମନ୍ତ୍ରଣ ପତ୍ର ମିଳିଥିଲା। ମୁଁ ଭୁବନେଶ୍ୱର ଯାଇଥିଲି। ସେଠି ପହଞ୍ଚୁ ପହଞ୍ଚୁ ପ୍ରାୟ 12ଟା ହେଇଯାଇଥିଲା। ତ ମୋ ପାଖରେ ଯେଉଁ ଗିଫ୍ଟ ପ୍ୟାକେଟଟା ଥିଲା, ତାକୁ ଦେବା ପାଇଁ ମୋତେ ପ୍ରାୟ ଦେଢ଼ ଘଣ୍ଟା ଲାଗିଯାଇଥିଲା ଲାଇନରେ। ଯେହେତୁ ସେ ଜଣେ ଭିଆଇପି ଲୋକ, କେତେ ସବୁ ତାଙ୍କର ରିଲେଟିଭ ଥିବେ, କେତେ ପାର୍ଟି ଅଫିସ ଲୋକ ଥିବେ, ତାଙ୍କ ରାଜ ନେତାମାନେ ସବୁ ଥିବେ, ସେମାନେ ଆସିବେ, ତା ଦେହରେ ଧାଡ଼ି ହେଇକି ଲାଇନରେ ଯିବା ବହୁତ କଷ୍ଟଦାୟକ। ତ ଯାହା ହଉ, ଆମେ ସେଠି ଆମ ପାଖରେ ଯେଉଁ ଗିଫ୍ଟଟା ଥିଲା, ତାଙ୍କୁ ଦେବା ପାଇଁ ଦେଢ଼ ଘଣ୍ଟା ଲାଗିଯାଇଥିଲା। 12ଟାରୁ 1:30 ଭିତରେ ଆମର ସରିଯାଇଥିଲା ସବୁ। ଆସିକି ଆମେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ସେଠି ଲୋକମାନଙ୍କର ଯେଉଁ ବ୍ୟବହାର ସବୁ, ଯେଉଁ କର୍ମ, ବିଚଳିତ ଆପଣଙ୍କୁ କରିବ। ବହୁତ ଲୋକ ବହୁତ ନିମନ୍ତ୍ରଣ ପାଇ ଆସିଥିଲେ ସବୁ ଭୋଜିରେ ଆଟେଣ୍ଡ କରିବା ପାଇଁ। ବହୁତ ପ୍ରକାର ବ୍ୟଞ୍ଜନ ହେଇଥିଲା, 25-50 ପ୍ରକାର ପ୍ରାୟ, ବହୁତ ପ୍ରକାର ଆଇଟମ୍, ଭେଜରୁ ନନଭେଜ ବହୁତ ପ୍ରକାର ଆଇଟମ୍ ହେଇଥିଲା। ବହୁତ ଲୋକ ଆସିଥିଲେ। ତେଣୁ ସେଠି ଦେଖିଲି ଲୋକଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ଆମେ କହିବେ ଆମେ ଓଡ଼ିଆ ଭାରି ବଢ଼ିଆ, ବଡ଼ କଷ୍ଟଦାୟକ। ଲୋକମାନେ ଯିଏ ମାନେ ପୁରା ରାକ୍ଷସ ଭଳି ହଉଥାନ୍ତି ଖାଇବା ପାଇଁ। ଭେଜ, ନନଭେଜ, ଯିଏ ଯାହା ପାରିଲା ବ୍ୟାଗରେ ପୁରେଇଲା, ଜରିରେ ପୁରେଇଲା ଆଉ ନେଇକି ବାଣ୍ଟିଲା। ସେ ବୁଝିଲାନି ଯେ ଖାଦ୍ୟର ମହତ୍ଵ କ'ଣ। ଆସିବା ଜଣେ ଅଳ୍ପ ଜଣେ ଭୋଜି ଦେଇଛି ମାନେ ଲିମିଟ କିଛି ଖାଇ ଦେଇକି ବାସ୍ ଆମେ ଆତ୍ମା ଶାନ୍ତି କରିଦେଇ ଆମେ ପଳେଇଯିବା, ତାହା ମାନେ ନୁହେଁ। ଆମେ ଖାଇବା, ଲୋକ ଦି ଦି ଥର, ତିନି ତିନି ଥର, 10 ଥର ଖାଇକି ବାନ୍ତି କରିକି ଖାଇଛନ୍ତି ଆଜ୍ଞା। ଭାରି କଷ୍ଟଦାୟକ। କୋଉ ଭଳିଆ ମାନବିକତା ଆମ ଲୋକମାନଙ୍କର! ନେଇକି ରୋଡରେ ଲୋକମାନଙ୍କୁ ବାଣ୍ଟିଛନ୍ତି। ବ୍ୟାଗରେ ସବୁ ଯୋଉ ଚିକେନର ସବୁ ଯୋଉ ବଡ଼ ବଡ଼ ପିସ୍, ସେଇଟା ତନ୍ଦୁରୀ, ଫ୍ରୁଟ୍ ଆଇଟମ୍, ଫଳ, ମିଠା ସବୁ ବ୍ୟାଗରେ ପୁରେଇ ନେଇଯାଇଛନ୍ତି। ଦଶ ଦଶ ଥର ଲୋକ ଖାଇଛନ୍ତି। ସକାଳୁ ପ୍ରାୟ ଷ୍ଟାର୍ଟ ଷ୍ଟାର୍ଟ ହେଇଯାଇଥିଲା ପ୍ରାୟ 10ଟା ବେଳୁ, 1:30 ସୁଦ୍ଧା ଶେଷ। ଯେଉଁମାନେ ସବୁ ଭିଆଇପି ଗେଷ୍ଟ ଆସିଥିଲେ, ମୁଁ ବି ତ ଖାଇନି। ବହୁତ କଷ୍ଟଦାୟକ ଶୁଣି। ଆପଣ ସେ ଭିଡ଼ିଓ ଗୁଡ଼ା ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ କିଭଳିଆ ଲୋକଙ୍କର ମାନବିକତା। ଯାହା ଖାଇଲେ ଖାଇଲେ, ସେ ସବୁ ଡେସ୍କ, ହାଣ୍ଡି କୁଣ୍ଡେଇ ସବୁ ବାଡ଼େଇ ଭାଙ୍ଗି ପୁରା ଚିପା କରି। ଖାଲି ଏଇସବୁ ଘଟଣା ଏଠି ଘଟେନି, ସହରରେ ଘଟେନି, ଗାଁରେ ମଧ୍ୟ ଘଟେ। ଗାଁରେ ତ ଆହୁରି ଭୟଙ୍କର କେସ୍। ତମେ କେମିତି କହିବା ଆମ ଓଡ଼ିଆ ଆମ ଭାରି ବଢ଼ିଆ? ନୂଆ ବର୍ଷ ଆସୁଛି, ମାନବିକତା ଟିକେ ଚେଞ୍ଜ କରନ୍ତୁ, ବଦଳାନ୍ତୁ। କାହିଁକି ନା ଆମେ ମଣିଷ ବହୁତ ଶ୍ରେଷ୍ଠ ଜୀବ। ଆମ ଶରୀରରେ, ଆମ ମନ ଭିତରେ ମାନବିକତା ଭରି ରହିଛି। ଦୟା, କ୍ଷମା ଆମର ପରମ ଧର୍ମ। ତେଣୁ ଏସବୁ କି ମାନବିକତା ଦେଖନ୍ତୁ, ବହୁତ କଷ୍ଟ ଲାଗିବ ଆଜ୍ଞା। ଆମେ ପରା ମଣିଷ। ଦେଖନ୍ତୁ, ଥରେ ଦେଖନ୍ତୁ, ବିଚାର କରନ୍ତୁ। ନୂଆ ବର୍ଷ ଆସୁଛି, ନିଜକୁ ବଦଳାନ୍ତୁ, ନିଜ ମନକୁ ବଦଳାନ୍ତୁ, ନିଜ ପରିବେଶକୁ ବଦଳାନ୍ତୁ, ନିଜ ସମ୍ପର୍କୀୟକୁ ବଦଳାନ୍ତୁ। ଦେଖନ୍ତୁ, ଆସ୍ତେ ଆସ୍ତେ କିଛି ଦିନ ପରେ ଆମେ ଓଡ଼ିଶା ବଦଳିଯିବ। ବହୁତ ଆଗକୁ ଯିବା, ବହୁତ ଇଜ୍ଜତ ପାଇବା ବାହାର ଷ୍ଟେଟ୍, ବାହାର ଲୋକଙ୍କ ପାଖରୁ। Thank you, ଧନ୍ୟବାଦ।